ହରି ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ହରି ଓଁ। ଗୋଟିଏ ପ୍ରଶ୍ନ ଗୋଟିଏ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଗରୁ ଆମେ ଗୋଟିଏ ପ୍ରଶ୍ନ ଗୋଟିଏ ଉତ୍ତର ମାଧ୍ୟମରେ ଆପଣମାନଙ୍କର ପ୍ରଶ୍ନ ଉତ୍ତର ସମସ୍ତେ ଦେଇଛୁ। ଏହି କାର୍ଯ୍ୟକ୍ରମଟି ସନ୍ଧ୍ୟା 8 ଘଣ୍ଟା 30 ମିନିଟ୍ରୁ 9 ଘଣ୍ଟା ପର୍ଯ୍ୟନ୍ତ ଉପଲବ୍ଧ ରହିଛି। ଏଇ ମୋର ଟେଲିଫୋନ୍ ନମ୍ବର 9040 42 427 437। ଏଇ ନମ୍ବରରେ ଆପଣମାନେ ସନ୍ଧ୍ୟା 8 ଘଣ୍ଟା 30 ମିନିଟ୍ରୁ 9 ଘଣ୍ଟା ମଧ୍ୟରେ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ସଠିକ୍ ପ୍ରଶ୍ନର ଉତ୍ତର ପାଇପାରିବେ। ସେଇ ମାଧ୍ୟମ, ସେଇ ଗୋଟିଏ ପ୍ରଶ୍ନ ଗୋଟିଏ ଉତ୍ତର ମାଧ୍ୟମରେ ଆମେ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। କଥାରେ କଥାରେ ଶିବପୁରାଣ ଏବଂ ଶିବ ପୁରାଣ ମାଧ୍ୟମରୁ ଦେବଦେବ ମହାଦେବ କାହିଁକି ମସ୍ତକରେ ଚନ୍ଦ୍ର ଧାରଣ କରିଛନ୍ତି ସେ ବିଷୟରେ ମୁଁ ଆପଣଙ୍କୁ କହିବି, ଆପଣ ମନ ଦେଇ ଶୁଣନ୍ତୁ। ଥରେ ଦକ୍ଷ ପ୍ରଜାପତି ଗୋଟିଏ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞକୁ ଯିବା ପାଇଁ ଦକ୍ଷଙ୍କ କନ୍ୟା ସତୀ ନିଜର ପିତ୍ରାଳୟକୁ ଯିବା ପାଇଁ ମନ ବଳେଇଥିଲେ, ଯାହାକି ସ୍ୱାଭାବିକ କଥା। ବାପାଙ୍କ ଘରକୁ ଝିଅ ଯିବା, କୌଣସି ଫଙ୍କସନ୍ କିମ୍ବା କୌଣସି କାର୍ଯ୍ୟକ୍ରମ ପ୍ରତ୍ୟେକ ଝିଅଙ୍କର ମନ ହୁଏ ଏବଂ ମା ସତୀ ନିଜର ପିତା ପିତ୍ରାଳୟକୁ ଯିବା ପାଇଁ ମନ ବଳେଇଥିଲେ। ଏଥିରେ ଦେବଦେବ ମହାଦେବ ତ୍ରିଲୋଚନ ସଦାଶିବ ମଧ୍ୟ ଆଦେଶ ପ୍ରଦାନ କରିଥିଲେ ଯେ ତୁମେ ଯାଇପାରିବ ତୁମ ପିତ୍ରାଳୟକୁ। ତେଣୁ ସେ ଶିବଗଣଙ୍କ ସହିତ ନିଜର ପିତ୍ରାଳୟକୁ, ଦକ୍ଷ ପ୍ରଜାପତିଙ୍କ ଘରକୁ ଏବଂ ଯଜ୍ଞସ୍ଥାନକୁ ଯାଇ ପହଞ୍ଚିଥିଲେ। ଯଜ୍ଞରେ ପହଞ୍ଚି ଯଜ୍ଞର ଆୟୋଜନ ଏବଂ କୁ ଦେଖିଲେ ଜଣାପଡ଼ୁଥିଲା ଯେମିତି ହୀରା ଲୀଳା ମୋତି ମାଣିକ୍ୟରେ ସୁସଜ୍ଜିତ ଅଛି। ଏତେ ସୁନ୍ଦର ପରିବେଶ କରିଥିଲେ ଦକ୍ଷ, ଯାହାକୁ ଦେଖିଲେ ନ ଦେଖିଲେ କହିହେବ ନାହିଁ। ମାତା ସତୀ ଦେଖିଲେ ଦେବ ସମସ୍ତ ଦେବଗଣ, ଦାନବ, ରଜା, ମହାରାଜା, ଋଷି ମୁନି ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ଦେବଦେବ ମହାଦେବଙ୍କୁ ଦକ୍ଷ ପ୍ରଜାପତି ଯିଏକି ତାଙ୍କ ପିତା, ସେ ନିମନ୍ତ୍ରଣ କରିନାହାନ୍ତି। କାହିଁକି ନା ସତୀ ଆଉ ଦେବଦେବ ମହାଦେବଙ୍କର ବିବାହ ବେଳେ ଦକ୍ଷ ସନ୍ତୁଷ୍ଟ ନଥିଲେ। ତେଣୁ ଏ ଯଜ୍ଞକୁ ଯେତେବେଳେ ତାଙ୍କୁ ଡାକି ନାହାନ୍ତି, ନିଜର ସ୍ୱାମୀକି ଯଦି ନିମନ୍ତ୍ରଣ କରାଯାଇ ନାହିଁ, ସ୍ତ୍ରୀ ବା ସେଠାରେ ଶାନ୍ତିରେ ରହିବା ସମ୍ଭବପର ନୁହେଁ। ପିତା ହେଉ ମାତା ହେଉ ଯେଉଁ ଯିଏ ଥାଆନ୍ତୁ, ନିଜର ସ୍ୱାମୀକି ଯଦି ଅପମାନିତ କରାହେଇଛି ତେବେ ସ୍ତ୍ରୀ କେବେ ସନ୍ତୁଷ୍ଟ ହୋଇକି ସେ ଯଜ୍ଞଶାଳାରେ ରହିବା ସମ୍ଭବପର ନୁହଁ। ତେଣୁ ସ୍ୱାଭାବିକ ଅବସ୍ଥାରେ ମାତା ସତୀ ନିଜର ସ୍ୱାମୀଙ୍କ ଅପମାନକୁ ସହି ନପାରି ଯଜ୍ଞ କୁଣ୍ଡରେ ନିଜକୁ ବିସର୍ଜନ କଲେ। ଅଗ୍ନି, ଯଜ୍ଞ କୁଣ୍ଡର ଅଗ୍ନିରେ ସେ ନିଜକୁ ଝାଂସ ଦେଲେ। ଏହା ଦେଖି ସମସ୍ତ ଦେବ ଦାନବ, ରାଜା ମହାରାଜା, ମୁନିଗଣ ସମସ୍ତେ ଆତଙ୍କିତ ହେଲେ। ଦେବଦେବ ମହାଦେବ ତ୍ରିଲୋଚନ ନିରାକାରଙ୍କୁ ଲୟ କରି ସେ ତପସ୍ୟାରତ, ଜାଣିପାରିଲେ ସତୀଙ୍କ ଅବସ୍ଥା। ସେ ରାଗରେ ମନ୍ଦର ପର୍ବତକୁ ଯାଇ ଏଭଳି କଠୋର ତପସ୍ୟା କଲେ ଯାହାକି ତାଙ୍କ ଦେହରୁ ଖାଲି ଅଗ୍ନି ଅଗ୍ନି ହିଁ ଅଗ୍ନି ବାହାରିଲା, ଆଉ ତିନି ପୁରକୁ ସେ ଅଗ୍ନିର ଜ୍ୱାଳା ଘୋଟିବାରେ ଲାଗିଲା। ଦେବ ଦାନବ ଏ ବିଷୟରେ ଜାଣି ବ୍ରହ୍ମାଙ୍କ ପାଖରେ ଉପସ୍ଥିତ ହେଲେ ଏବଂ ବ୍ରହ୍ମାଙ୍କୁ ହାତ ଯୋଡ଼ି ପ୍ରାର୍ଥନା କଲେ, ପ୍ରଭୁ ଏ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଏ ସାରା ବିଶ୍ୱ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ତେଣୁ ବ୍ରହ୍ମା ସମସ୍ତ ଦେବଦାନବଙ୍କ କଥା ରକ୍ଷା କରି ଆସି ଦେବଦେବ ମହାଦେବଙ୍କ ପାଖରେ ଉପସ୍ଥିତ ହେଲେ ଏବଂ ତାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲେ। କିନ୍ତୁ ପ୍ରଭୁ ନିଜର ତପସ୍ୟାରୁ, ନିଜ ଯେଉଁ ରାଗର ତପସ୍ୟାରୁ ଓହରି ନଥିଲେ। ତେଣୁ ବ୍ରହ୍ମା ଇନ୍ଦ୍ରଙ୍କୁ ଡକାଇ ସ୍ୱର୍ଗରୁ ସୁଧା କଳସ ଆଣିବା ପାଇଁ ଆଦେଶ ଦେଇଥିଲେ ଏବଂ ଇନ୍ଦ୍ରଦେବ ସୁଧା କଳସକୁ ଆଣି ଦେବଦେବ ମହାଦେବଙ୍କ ମସ୍ତକରେ ଉପସ୍ଥାପନ କରିଥିଲେ, ତା ମସ୍ତକରେ ରଖିବା ପାଇଁ ବ୍ୟବସ୍ଥା କରିଥିଲେ। ଯେତେବେଳେ ସେ ସୁଧା କଳସ ଏତେ ଶୀତଳ ଏବଂ ଏତେ ସୁଗନ୍ଧିତ, ଯେକୌଣସି ଲୋକ, ଯେକୌଣସି ଦେବ, ଯେକୌଣସି ଦାନବ, ଯେକୌଣସି ମାନବ ତାର ବାସ୍ନା ଏବଂ ଶୀତଳରେ ଯେତେ ରାଗ ଥାଉ ସେ ଶାନ୍ତ ହୋଇଯିବ। ତେଣୁ ଦେବଦେବ ମହାଦେବଙ୍କ ମସ୍ତକରେ ଯାହା ତାକୁ ରଖାଯାଇଥିଲା, ଦେବଦେବ ମହାଦେବ ବି ଧୀରେ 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 ଶାନ୍ତ ପରିବେଶକୁ ଆସିଥିଲେ। ଏବଂ ସେହିଦିନ ସେଇ ସୁଧା କଳସ ଦେବଦେବ ମହାଦେବଙ୍କ ମସ୍ତକରେ ଲାଗିବା କ୍ଷଣି ସେ ଚନ୍ଦ୍ରରେ ପରିଣତ ହୋଇଥିଲା ଏବଂ ଚନ୍ଦ୍ରର ଶୀତଳତାରେ ପ୍ରଭୁ ସେହିଦିନଠାରୁ ଶାନ୍ତ ଏବଂ ଆଉ ରାଗ ବା କୋପାନଳ ହେବା ବନ୍ଦ କରିଦେଇଥିଲେ। ତେଣୁ ସେହିଦିନଠାରୁ ସୁଧା କଳସ ବ୍ରହ୍ମାଙ୍କ ଆଦେଶରେ ଇନ୍ଦ୍ର ଆଣି ତାଙ୍କ ମସ୍ତକରେ ସ୍ଥାପନ କରିବା ଦିନଠାରୁ ଦେବଦେବ ମହାଦେବ ଚନ୍ଦ୍ର ଧାରଣ କରିଛନ୍ତି। ଏହା ହିଁ ସତ୍ୟ। ହରି ଓଁ ନମଃ ଶିବାୟ।